125 लाइक आज सही टाइप रो गाड़ी something more premium to serve on your plates. With this, moving ahead, I will take a privilege to welcome our dignitaries who have taken out their rally. For a very grand event. We have some special guests with us. Congratulations, Team Honda. It's absolutely stunning, stylish. What an absolutely eye-catching vehicle. Yeah, baat hai. Sachin sir racing exactly how we want it to be. Killing it, sir. साइड गाड़ी जाऊँ गाड़ी देखो ना ଅନ୍ୟଟା ଦେଖୁଛ ତ ଆସିଟା ଯେ ତଳୁ ପକେଇ ଦିଅ ଭଲ ହେବନି ବୋଲି ଏଇଠି ବାଇକ୍ ହେଉଛି 125cc ଆଉ ସାଇନ୍ 100ର ଡିଲକ୍ସ ମଡ଼େଲ ଆପଣମାନେ ଜାଣିଥିବେ ହର୍ନେଟ୍ ବହୁତ ହାୟର ସିସିରେ ଥିଲା ବର୍ତ୍ତମାନ ଆମେ 125cc ଏଥିରେ TFT ମନିଟର ଏଇଟା ଆପଣଙ୍କର USB ଚାର୍ଜର ଆପଣଙ୍କର ନାଭିଗେସନ୍ ସିଷ୍ଟମ୍ ନୂତନ ପ୍ରକାର ହେଡ଼ଲାଇଟ୍ ତେଣୁ ଯେତକ ନୂଆ ଫିଚର୍ସ ଯେଉଁଟାକି ଆପଣ ପ୍ରିମିୟମ୍ ମୋଟରସାଇକେଲରେ ପାଆନ୍ତି ସେ ଗାଡ଼ି ଆମର ହର୍ନେଟ୍ 125cc ଏବେ ଆଭେଲେବୁଲ୍ ହେବ ଆଜିଠାରୁ ୟାର ବିକ୍ରୟ ଷ୍ଟାର୍ଟ ହେଇଛି ଓଡ଼ିଶାରେ ଆଉ ଗୋଟେ ଯେଉଁ ମଡ଼େଲ୍ ଆମର ଲଞ୍ଚିଂ ହେଇଛି ସାଇନ୍ 100 ଡିଲକ୍ସ ଆମର ସାଇନ୍ 100 ଯେଉଁ ଗାଡ଼ି ଥିଲା ବର୍ତ୍ତମାନ ତାକୁ ଅପଗ୍ରେଡ଼୍ କରାହେଇକିନା ସେ ଡିଲକ୍ସ ମଡ଼େଲରେ ଆପଣ ଅଧିକ ମାଇଲେଜ୍ ଅଧିକ ସ୍ମୁଥନେସ୍ ପାଇବେ ଆଉ ଗାଡ଼ିର ଲୁକ୍ ଫିଚର୍ ସବୁ ଚେଞ୍ଜ କରିକିନା ଆମେ ଆଜିଠୁ ବିକ୍ରୟ ଷ୍ଟାର୍ଟ କରୁ କହିବା ଯଦି ଆଜିର ସମାଜରେ ଯଦି ଆଜି ଯେଉଁଟା ଖୋଜୁଛନ୍ତି କଷ୍ଟମର ଖୋଜୁଛନ୍ତି ଯେଉଁଟାକି ଅଧିକ ମାଇଲେଜ୍ ଥିବ ଆଉ ଭଲ ତା'ର ରେସ୍ପନ୍ସ ଥିବ ସେଇ ଟାଇପ୍ର ସେଇ ହିସାବରେ କେତେ ଆପଣଙ୍କର 100cc ଡିଲକ୍ସ ଯେଉଁଟା ଲଞ୍ଚ ହେଲା ସେଇଟା ଆମେ ଲୋୟର ସେଗମେଣ୍ଟରେ ଫର୍ ରୁରାଲ୍ କଷ୍ଟମର ମେନଲି ଯେଉଁମାନଙ୍କର ଅଧିକା ରନିଂ ଅଛି ଗାଡ଼ି ଯେଉଁମାନେ ବେଶୀ ଚଲାନ୍ତି ସେମାନଙ୍କ ପାଇଁ ସେ ଗାଡ଼ିଟି ଲଞ୍ଚ ହେଇଛି ହୋୟାରାଜ ଆମର ଯେଉଁ ହର୍ନେଟ୍ 125 ସେଇଟା ୟଙ୍ଗ ଜେନେରେସନ୍ ଯେଉଁମାନେ କି ଆଜିକା ଜେନ୍ ଜି ଯେଉଁମାନେ କି ମ୍ୟାଚୁର ଲୁକ୍ ଆଉ ଗାଡ଼ିର ମସ୍କୁଲାରିଟି ଆଉ ଫିଚର୍ସକୁ ବେଶୀ ଫୋକସ୍ କରନ୍ତି ସେମାନଙ୍କ ପାଇଁ ହର୍ନେଟ୍ 125 ଲଞ୍ଚ ଚାରିଟା କଲର୍ରେ ଏଇଟା ଆଭେଲେବୁଲ୍ କିନ୍ତୁ ଏକ୍ସ ଶୋରୁମ୍ ଆମର ଯାହା ଥିଲା ବର୍ତ୍ତମାନ ନ୍ୟୁ GST ଏରାରେ ବର୍ତ୍ତମାନ ସେ ନୂଆ ରେଟ୍ଟା ଆସିବାକୁ ଟାଇମ୍ ଲାଗିବ ଫିର୍ ବି ମୁଁ ଆପଣଙ୍କୁ କହୁଛି ଆରାଉଣ୍ଡ 85 ରୁ 90,000 ଭିତରେ ଗାଡ଼ି ଆପଣଙ୍କୁ ଏକ୍ସ ଶୋରୁମ୍ ମିଳିଯିବ